ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଗୃହରେ ଦୁର୍ବ୍ୟବହାର ମିଳିପାରେ, ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ, ପୂର୍ବ ସ୍ଥିତିରେ ଛନ୍ଦି ହେବେ, ବନ୍ଧୁବର୍ଗରେ ଅପ୍ରିୟ ହୋଇପାରନ୍ତି, ଶାରୀରିକ କଷ୍ଟ ଭୋଗିବେ, ମାନସିକ ଉତ୍ତେଜନା ଭୋଗିପାରନ୍ତି, ଭାବିଚିନ୍ତି କାର୍ଯ୍ୟ ନକଲେ ବିପଦରେ ପଡ଼ିପାରନ୍ତି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆଜି ନିଜ ଲୋକମାନେ ମନରେ ବହୁତ ଆଘାତ ଦେଇପାରନ୍ତି, ନୂତନ କର୍ମ ନିଯୁକ୍ତି ମିଳିପାରେ, ବିରୋଧରୁ ମୁକ୍ତି ପାଇବେ, ଧନଲାଭ ଘଟିପାରେ, ଚାଷ କାର୍ଯ୍ୟରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟରେ ସଫଳ ହୋଇପାରନ୍ତି। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି କୌଣସି କାମ ତରବର ହୋଇ କାର୍ଯ୍ୟ କଲେ କ୍ଷତିରେ ପଡ଼ିବେ, ଧନଲାଭ ଘଟିପାରେ, ଉପକାର ସୁଝିବାକୁ ଚେଷ୍ଟା କରିବେ, ପାରିବାରିକ ଅଶାନ୍ତି ଦେଖାଦେବ, କର୍ମସଂସ୍ଥାରେ ମନମାଳିନ୍ୟ ଦେଖାଯିବ, ମହିଳାମାନଙ୍କୁ କୌଣସି ଦିଗରୁ ଅର୍ଥ ସାହାଯ୍ୟ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କାର୍ଯ୍ୟ ସିଦ୍ଧି ପାଇଁ ଯୋଜନା କରିବେ, ନୂତନ ବନ୍ଧୁ ପାଇବେ, ଦ୍ରବ୍ୟାଦି ଲାଭ କରିପାରନ୍ତି, ବ୍ୟବସାୟ ସହିତ ମହିଳା ଓ ବିଦ୍ୟାର୍ଥୀଙ୍କୁ ମଧ୍ୟମ ଫଳପ୍ରାପ୍ତ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ବନ୍ଧୁ ଘରୁ ଆଦର ସତ୍କାର ପାଇବେ, ପରିବେଶରୁ ଆନନ୍ଦ ମିଳିବ, ଆର୍ଥିକ କଷ୍ଟ ଅନୁଭବ କରିବେ, ପୂର୍ବ ବ୍ୟବସାୟକୁ ପରିବର୍ତ୍ତନ କଲେ ଲାଭ ମିଳିବ, ଚାକିରି କ୍ଷେତ୍ର ପ୍ରମୋସନ ସହିତ ଆର୍ଥିକ ବୃଦ୍ଧି ଘଟିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଆକସ୍ମିକ ଦୁର୍ଘଟଣାରେ ସମ୍ମୁଖୀନ ହେବେ, ଈଶ୍ୱରଙ୍କ ପାଖରେ ପୂଜା କଲେ ବିପଦରୁ ମୁକ୍ତି ମିଳିବ, ଚାଷ କ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟରେ ଆର୍ଥିକ ଲାଭ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ମହିଳାମାନେ ଆନନ୍ଦିତ ହେବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ପ୍ରତ୍ୟେକ କ୍ଷେତ୍ରରେ ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି ଜୟଯୁକ୍ତ ହୋଇପାରନ୍ତି, ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି, ଚାକିରିରେ ବିଚଳିତ ହୋଇପାରନ୍ତି, ସୁଫଳ ମିଳିପାରେ। ବର୍ତ୍ତମାନ ଜାଣିବା ଇଚ୍ଛା ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ, ବ୍ୟବସାୟରେ ସ୍ୱଚ୍ଛ ଲାଭ ହୋଇପାରେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ଗୃହ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିବେ। ଏବେ ଜାଣିବା ଧନୁରାଶି ବିଷୟରେ। ପାରିବାରିକ ବିଶୃଙ୍ଖଳା ଲାଗି ରହିବ, ସମାଧାନ ବହୁ କଷ୍ଟରେ କରିବେ, ବ୍ୟବସାୟ ଓ ଚାଷ କାର୍ଯ୍ୟରେ ଉନ୍ନତି ଦେଖାଦେବ, କାର୍ଯ୍ୟରେ ନିନ୍ଦିତ ହେବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ବହୁଦିନର ଉଦ୍ୟମ ବୃଥା ହେବ, ପ୍ରତାରଣାର ଶିକାର ହେବେ, କୌଣସି ଅନୁଷ୍ଠାନରେ ସମ୍ମାନିତ ହେବେ, କର୍ମକ୍ଷେତ୍ରରେ ଖୁସି ହେବେ, ଅହମିକା ହେତୁ ଅପଦସ୍ଥ ହେବେ, କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ଅଭାବ ଘଟିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି, ପ୍ରତିଯୋଗିତାରେ ସମୟ କାଟିବେ, କଳହ ଆଦିରେ ଜଡ଼ିତ ହେବେ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି, ଉଦାସୀନତା ରହିପାରନ୍ତି, କାର୍ଯ୍ୟରେ ସିଦ୍ଧି ମିଳିପାରିବ, ଗୃହରେ ଆନନ୍ଦ ପାଇବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ବହୁଦିନର ଷଡ଼ଯନ୍ତ୍ରରୁ ସୁଧୁରିଯିବେ, ବିଚଳିତ ହୋଇପାରନ୍ତି, ସଞ୍ଚୟ ଉପଯୋଗ କରିବେ, ଗୃହ କାର୍ଯ୍ୟରେ ଆଗ୍ରହୀ ହେବେ, ଅଯଥା ଆଶଙ୍କା ଅନୁଭବ କରିବେ, ଧର୍ମୀୟ ଭାବନାରେ ଶାନ୍ତି ପାଇବେ, ସତର୍କ ରହି ମଧ୍ୟ କ୍ଷତିରେ ପଡ଼ିପାରନ୍ତି।